ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଏହି ଦିନଟି ଥିଲା ମୋ ଜୀବନର ସବୁଠାରୁ ବିଶେଷ ଦିନ, କାରଣ ସେହି ଦିନ ମୁଁ ସେହିଠାରେ ଥିଲି ଯେଉଁଠାରେ 2025 ମସିହାର ଶେଷ ନିଯୁକ୍ତି ମେଳା ଅନୁଷ୍ଠିତ ହେବାକୁ ଯାଉଥିଲା। ଭେନ୍ୟୁ ଥିଲା ରେଳ ସଦନ, ରେଲ ସଦନ। ଡେଟ୍ ଥିଲା 30 ଡିସେମ୍ବର 2025। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ମଧ୍ୟ ସେଦିନ ନୂଆ ନିଯୁକ୍ତି ପତ୍ର ମିଳିବାର ଅପେକ୍ଷା କରିଥିଲି ଆଉ ମୁଁ ମଧ୍ୟ ସେଦିନ ବହୁତ ହି ଏକ୍ସାଇଟେଡ଼୍ ଥିଲି। ଆମର ବର୍ଷ ବର୍ଷର ପରିଶ୍ରମ, ସେଇ ଅନିଦ୍ରା ରାତି, ବାରମ୍ବାର ପରୀକ୍ଷାରେ ଅସଫଳତା ଆଉ ବାପା ମାଆଙ୍କର ସେହି ସ୍ୱପ୍ନ ଗୋଟିଏ ନୂଆ ରୂପ ନେବାକୁ ଯାଉଥାଏ। ଭିତରକୁ ଯିବା ପୂର୍ବରୁ ଛାତିରେ ଧକ୍ ଧକ୍ ଟିକେ ବଢ଼ିଯାଏ, କାରଣ କିଛି ସମୟ ପରେ ମୋ ହାତରେ ଥିଲା ମୋ official government job appointment letter। ଏହି ସଫଳତାର ଜର୍ଣ୍ଣି କେତେ କଷ୍ଟ ଥିଲା ଆଉ ସେ ଦିନର ନିଯୁକ୍ତି ମେଳା ଦିନର ଅନୁଭୂତି କିପରି ଥିଲା, କେତେ ଭଲ ଥିଲା, ସେ ସବୁ ହିଁ ଆଜି ମୁଁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ଭେନ୍ୟୁ ଭିତରକୁ ପ୍ରବେଶ କରିବା ପରେ ପ୍ରଥମେ ମୋ ସହକର୍ମୀମାନଙ୍କ ସହ ଦେଖାହେଲା। ସେହି ସହକର୍ମୀମାନଙ୍କ ସହିତ ଦେଖାହେଲା, ଯେଉଁମାନଙ୍କ ସହିତ ଆମେ ବହୁତ ମୌଜ ମସ୍ତି କରିଥିଲୁ ଡକୁମେଣ୍ଟ ଭେରିଫିକେସନରେ ଏବଂ କାଉନସେଲିଂ ଟାଇମ୍ରେ ମଧ୍ୟ ବହୁତ ମଜାମସ୍ତି କରିଥିଲୁ। ସବୁ ନୂଆ ମୁହଁ ଥିଲା, କିନ୍ତୁ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରକାର ଏକ୍ସାଇଟମେଣ୍ଟ ଥିଲା। ତାପରେ ଆମେ ସମସ୍ତେ ମିଶି ଆମେ ଆମର ଡେଜିଗ୍ନେଟେଡ୍ କାଉଣ୍ଟରକୁ ଖୋଜି ଖୋଜି କାଉଣ୍ଟର ପାଖକୁ ଗଲୁ। ଆମେ କାଉଣ୍ଟର ପାଖରେ ପହଞ୍ଚିବା ପରେ ସେହିଠାରେ ଆମକୁ ବ୍ରେକଫାଷ୍ଟ ଦିଆଯାଇଥିଲା। ଠିକ୍ ସେହି ସମୟରେ ହିଁ ଆମକୁ ନିଯୁକ୍ତି ମେଳାର ଅଫିସିଆଲ ଆଇଡି କାର୍ଡ଼ ମଧ୍ୟ ଦିଆଯାଇଥିଲା ଏବଂ ତା ସହିତ ଗୋଟିଏ ସୁନ୍ଦର ଡାଏରୀ ମଧ୍ୟ ପ୍ରଦାନ କରାଯାଇଥିଲା। ଆଇଡି କାର୍ଡ଼ଟି ଧରିଲା ପରେ ମନେ ହେଉଥିଲା ଯେମିତି ଆଜିଠାରୁ ମୋର ନୂଆ ଆଇଡେଣ୍ଟିଟି ଆରମ୍ଭ ହେଲା। ଆଉ ତା ସହ ଆମକୁ ଲଞ୍ଚ କୁପନ୍ ମଧ୍ୟ ମିଳିଥିଲା। ବ୍ରେକଫାଷ୍ଟ ସରିବା ପରେ ଆମେ ସବୁ ଅଡ଼ିଟୋରିୟମ୍ ଭିତରକୁ ଏଣ୍ଟ୍ରି କରିଲୁ। ଅଡ଼ିଟୋରିୟମ୍ ଭିତରର ଦୃଶ୍ୟ ଗ୍ରାଣ୍ଡ ଥିଲା। ମୋ ପରି ଟୋଟାଲ 1543 ଜଣ ସିଲେକ୍ଟେଡ୍ ଷ୍ଟୁଡେଣ୍ଟ ସେଠାରେ ବସିଥିଲେ, ଯେଉଁମାନଙ୍କ ସେଦିନରୁ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଥିଲା। ମୁଁ ବି ସେହି ଭିଡ଼ ଭିତରେ ବସିଥିଲି ଆଉ ସେହି ମୋମେଣ୍ଟରେ ଭାରି ପ୍ରାଉଡ଼ ଫିଲ୍ ହେଉଥିଲା। କିଛି ସମୟ ପରେ ମିଟିଂ ଆରମ୍ଭ ହେଲା ଆଉ ସବୁ ବିଶିଷ୍ଟ ଅତିଥିମାନେ ଆସି ଆମ ଗହଣରେ ପହଞ୍ଚିଥିଲେ। ସବୁଠୁ ବିଶେଷ କଥା ହେଲା, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଉପସ୍ଥିତି ଏବଂ ସିଏମ୍ ସାର୍ଙ୍କର ଉଦ୍ବୋଧନ। ସେ ପ୍ରାୟ ଗୋଟିଏ ଘଣ୍ଟା ଧରି ଆମକୁ ଉଦ୍ବୋଧନ ଦେଲେ ଆଉ ନୂଆ କଥା, ନୂଆ ଦାୟିତ୍ୱ ବିଷୟରେ ଆମକୁ ବୁଝାଇଲେ ଏବଂ ଇନ୍ସପାୟାର କଲେ। ତାଙ୍କ କଥା ଶୁଣି ଭାରି ପଜିଟିଭ୍ ଲାଗୁଥିଲା। ତାପରେ ଆସିଲା ସେହି ମୋମେଣ୍ଟ, ଯାହା ପାଇଁ ବର୍ଷ ବର୍ଷ ଧରି ମୁଁ ଅପେକ୍ଷା କରିଥିଲି। ସମସ୍ତଙ୍କୁ ଗୋଟିଏ ପରି ଗୋଟିଏ ନିଯୁକ୍ତି ପତ୍ର ପ୍ରଦାନ କରାଗଲା। ତାପରେ ସେହି କାଗଜଟି ଧରିବା ପରେ ମନେ ହେଲା କି ମୋ ସ୍ୱପ୍ନ ଆଜି ପୂରଣ ହେଲା ବୋଲି। ଏହା କେବଳ ଗୋଟିଏ କାଗଜ ନଥିଲା, ଏହା ମୋ ବାପା ମାଆଙ୍କ ସମ୍ମାନ ଆଉ ନିଷ୍ଠାର ଫଳ ଥିଲା। ପ୍ରୋଗ୍ରାମ୍ ସରିବା ପରେ ଆମେ ସମସ୍ତେ ଲଞ୍ଚ କରିବାକୁ ଗଲୁ। ସମସ୍ତେ ସାଙ୍ଗ ହୋଇ ଖାଇସାରିବା ପରେ ଆମର ସବୁ ନୂଆ ସାଙ୍ଗମାନଙ୍କ ସହିତ ମିଶି ଆମେ ଫଟୋ ଉଠେଇଲୁ। ଏହି ଫଟୋ ଗୁଡ଼ା ସବୁଦିନ ପାଇଁ ଗୋଟେ ଗୋଟେ ସ୍ମୃତି ହୋଇ ରହିଯିବ ଏବଂ ସର୍ବଶେଷରେ ଆମେ ସମସ୍ତେ ପରସ୍ପର ଠାରୁ ବିଦାୟ ନେଲୁ।